ସବୁ କଥା ମନେ ରଖିଦେବି ଆଉ କ'ଣ କହିବି ଇଏ ବାପା ବାହା ସାହା ହେଇକି ଦୁଇଟା ଛୁଆର ବାପା ହେଇସାରିଲାଣି ଗଲା କୁଆଡ଼େ ଦାଦି ପୂଜା ଗଲା କୁଆଡ଼େ ପଳେଇଗଲାଣି କୁଆଡ଼େ ହେଲା ପଳେଇଲାଣି ମାନେ ଫୋନ୍ ଗପା ଛାଡ଼ୁନି ହଁ ଫୋନ୍ ଗପା ଛାଡ଼ୁନି ଦେଖନ୍ତୁ କୃଷ୍ଣ ଇଏ ଆମ ଗାଁର ଭାଇମାନେ ହେଉଛି ନ୍ୟାୟ ସରମଜ ନ୍ୟାୟ ଗଲା ଲୋକ ଆସିଗଲା ଆମର ଏଇ ଦିଲ୍ଲୀ ପୋକ ନ୍ୟାୟ ଗଲା ଲୋକ ଆସିଗଲେ ଦିଲ୍ଲୀ ଭେରାଇଟି ଷ୍ଟୋର ଆପଣମାନଙ୍କର କଦଳୀ ପାଖରୁ ଆଳୁ ପାଖରୁ ଚୁଡ଼ା ପାଖରୁ ଚାଉଳ ଯାଏଁ ରିଫାଇନ୍ ତେଲ ଆଗେ ବାଇଗଣ କଲରା ପୋଟଳ ଇତ୍ୟାଦି ଇତ୍ୟାଦି ଅଲ୍ ଇତ୍ୟାଦି ମିଳିବ କିନ୍ତୁ ଏ ହିସାବ କରିପାରିବନି ଟଙ୍କା ଜାଗାରେ 5 ଟଙ୍କା 5 ଟଙ୍କା 10 ଟଙ୍କା ଦେଇଦେବ ହେଲା ଆଉ ବାପା ପଇସାଟା ଖାଇକି ଗଲେ ଅନ୍ନ ହଂସ କଲା ଆଉ ଆଉ ଇଏ ତ ଦେଖୁଛ ହାଇଟ୍ ପାଇଛି 6 ଫୁଟ ଦେଖ କେତେ ଟବା କେତେ ଟଉଡ଼ା ଦେଖ ହେଇଗଲା କେତେ ଲମ୍ବା କେତେ ଲମ୍ବା ଦେଖୁଛ ଚାକିରି ବାକିରି ପାଇଁ ପୋଲିସ ପକା ଚାକିରି ବାକିରି କରନ୍ତି ଛାଡ଼ ଛାଡ଼ ମୂର୍ଖ ହେଇଗଲା ଖାଲି ମୋବାଇଲଟା ଧରିବେ ଏଇଠି ଆସିକି ଫୋନ୍ ଖାଲି ଗପିବେ ନହେଲେ କିଛି ନାହିଁ ଆଉ ଇଏ ଆମର ଏଇ କ୍ରିକେଟ ପିଲାଟା ଆମର ଆସିଥିଲେ ଏଠୁ କୋଉଠି କହିଲ ସାଉଥ ଆଫ୍ରିକାରୁ ଆସିଥିଲେ ସେ ଖେଳିବା ବାହାନାରେ ଏଠି କ'ଣ ବସି ରହିଛନ୍ତି କିଛି ବୁଝି ହେଉନି ପାଣି ପିଇକି ଗୋଟେ ବୋତଲ ପାଣି ପିଇସାରିଲେଣି କିନ୍ତୁ କାମ ନାହିଁ ହେଲା ଇଣ୍ଡିଆ ବାଲା କୁକୁର କ'ଣ ପିଉଛନ୍ତି ସାଉଥ ଆଫ୍ରିକା ଏଇ ସାଉଥ ଆଫ୍ରିକା ବୁଝିଲ ବଲ୍ ପକେଇବ ବିଶ୍ୱାସ କରିବ ଭାଇ ବେଳ ଫଳ ଫଟେଇ ପାରିବ ଆଉ ଇଏ ତାଙ୍କର ଇଏ ବା କୋଚ୍ ଏ ସରି କୋଚ୍ ହେଲ୍ପ କର ହଁ ଚାଲିଛି ଆଉ ଆମର ଏ ବର୍ଷ ନୂଆ କାର୍ତ୍ତିକେଶ୍ୱର ପୂଜାକୁ ଆମର ନୂଆ ପାର୍ଟି ଆସୁଛି ପାର୍ଟି ନା କ'ଣ ରାଜେଶ ମ୍ୟୁଜିକାଲ ବ୍ରହ୍ମପୁର A1 ଆଉ ଇଏ ଆମର ଯେଉଁ ବ୍ୟକ୍ତି ଜଣକ ଆମର ପଇସା ଆଡ଼ଭାନ୍ସ ଦେଇଛନ୍ତି ଇଏ ପାଗଳ ରୋହିତ ନାତି ଆଉ ଆପଣମାନଙ୍କ ଆମର କାର୍ତ୍ତିକେଶ୍ୱର ପୂଜା 15 ତାରିଖ ଆମର ଭସାଣି ଆମର ମା ଲକ୍ଷ୍ମୀଙ୍କର ବି ଗଢ଼ା ଚାଲିଛି ଠାକୁର ବି ଗଢ଼ା ଚାଲିଛି ଲକ୍ଷ୍ମୀ ଠାକୁର ପୂଜା ହେବ ଆଉ ଅଳ୍ପ ଦିନ ଆଉ କିଛି ଦିନ ରହିଲେ ଠାକୁର ପୂଜା ପିଲାମାନେ ଏଠି ଖୁସି ବି ଟିକେ ନେଉଛନ୍ତି ଏନ୍ଜୟ ବି ଟିକେ କରୁଛନ୍ତି ଆମ ଗାଁ ବି ଟିକେ ଦେଖିଦିଅ ପିଲାମାନେ ଏଠି ଟଙ୍କା ବି ଖେଳୁଛନ୍ତି ସେଠି ଆମର ଜଣେ ପିଲା ଫୋନରେ କଥା ହେବାର ବ୍ୟସ୍ତ ଦେଖନ୍ତୁ ପଳେଇଲା ଦେଖି ନୁଚିକି ପଳେଇଗଲା ଭାଇ ଦେଖନ୍ତୁ ଏ ଅନା ଭାଇ ଆମର ଚାଲିଛି ବେପାରରେ ଏଠି ଆଉ ସାଙ୍ଗର ଝିଅ ଏଠି ସକୃତି କରୁଛି ଦେଖ ଭାଇ ଥର ଠାକୁରଟା କରିକି ଅଣନିଶ୍ୱାସୀ ହେଇଗଲେ ତ ଝାଳ ବାହାରି ପଡ଼ିଛି ପିଲାଟା ଦିହରୁ ସେଠି ବସି ପଡ଼ିଲା ଆସିକି ହଉ ଆଜିର ବ୍ଲଗ୍କୁ ଯେତିକି ଶେଷ ଆଗକୁ ଦେଖିବା ଆଉ ଯଦି ବ୍ଲଗ୍ଟା ଭଲ ଲାଗୁଛି ଲାଇକ୍ କମେଣ୍ଟ ସବସ୍କ୍ରାଇବ୍ ଟିକେ କରିବେ କ'ଣ କେମିତି ହେଇଛି ଜଣେଇଲେ ଆମେ ଆଗକୁ ପୁଣି ପାରିବୁ ଭଲ ଭଲ ଭିଡ଼ିଓ ନେଇକି ଆସିବୁ ରହିଲୁ ଜୟ ଦିଲ୍ଲୀପ।